ମୋତେ କ୍ଷମା କରିଦେବ ଶ୍ରୀ। 7 ଜନ୍ମ ଏକାଠି ରହିବାକୁ କଥା ଦେଇଥିଲି, କିନ୍ତୁ ଆଜି ସେଇ କଥା କଥାରେ ହିଁ ରହିଗଲା। ମୋର ଇଚ୍ଛା ନଥାଇ ମଧ୍ୟ ମୁଁ ଚାଲି ଆସିଛି ଏକ ଅଫେରା ରାଇଜକୁ, ଯୋଉଠିକୁ ଯିଏ ଥରେ ଆସେ ଫେରିବାର ଆଉ ବାଟ ପାଏନି। ତୁମେ କେମିତି ରହିବ, ତୁମେ କେମିତି ବଞ୍ଚିବ ମୋ ବିନା? ଭାରି କଷ୍ଟ ହେଉଛି ଶ୍ରୀ। ମୋ ବର ଶରୀର ଆଗରେ ତୁମର ସେ କ୍ରନ୍ଦନ ମୋତେ ଆଉ ଥରେ ମାରି ଦଉଛି। ଶ୍ରୀ, ମୋ ଦେହ ସିନା ଜୁଇରେ ପାଉଁଶ ହେଇଗଲା, କିନ୍ତୁ ମୋ ମନ ତ ତୁମରି ପାଖରେ। କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ତୁମ ପରି ଜଣେ ଜୀବନ ସାଥୀ ପାଇଥିଲି। ମୋର ବ୍ରେନ୍ କ୍ୟାନ୍ସର ବିଷୟରେ ଜାଣି ମଧ୍ୟ ତୁମେ ମୋ ହାତ ଧରିଥିଲ। ମୋତେ ବଞ୍ଚେଇବାକୁ କ'ଣ ନ କରିଛ, କେତେ କଷ୍ଟ ସହିଛ ତୁମେ ମୋ ପାଇଁ। ତୁମର ସବୁ ଚେଷ୍ଟା ବିଫଳ ହେଇଗଲା ଶ୍ରୀ। ଆମ ସବୁ ଇଚ୍ଛା, ସବୁ ସ୍ୱପ୍ନ ଛାରଖାର ହେଇଗଲା। ବିଧିର ବିଧାନକୁ କିଏ ବା ବଦଳେଇ ପାରେ? ମୁଇଁ ବି ମରିଯାଇଛି ସତ, କିନ୍ତୁ ତୁମର ସେଇ ନିସ୍ୱାର୍ଥପର ପ୍ରେମ ଆଉ ସୀମାହୀନ ଭଲ ପାଇବା ପାଇଁ ମୁଁ ଆଜି ଅମର ହେଇଯାଇଛି। ପ୍ରେମ କ'ଣ, ପ୍ରେମ କ'ଣ, ଏଇ ପ୍ରଶ୍ନର ଏକ ସଠିକ ଉତ୍ତର ରଖିଦେଇଛ ତୁମେ ସମାଜ ସାମ୍ନାରେ। ତୁମ ପ୍ରେମ ସବୁଦିନ ପାଇଁ ପ୍ରେମ ଇତିହାସର କୌଣସି ଏକ ପୃଷ୍ଠାରେ ଲିପିବଦ୍ଧ ହେଇ ରହିଯିବ ଚିରଦିନ ପାଇଁ। ଭାଙ୍ଗି ପଡ଼ନି ଶ୍ରୀ, ଧୈର୍ଯ୍ୟହରା ହୁଅନି। ମୋତେ ଅନୁଭବ କରିବାକୁ ଚେଷ୍ଟା କର। ମୁଁ ତୁମ ପାଖେ ପାଖେ ଅଛି। ତୁମକୁ ଏଇ ଅବସ୍ଥାରେ ଛାଡ଼ି ଯିବାକୁ ମୁଁ ଚାହିଁନଥିଲି। ତୁମର ଏଇ କଷ୍ଟ, ମାନସିକ ଯନ୍ତ୍ରଣା, ଆଖିର ଲୁହକୁ ମୁଁ ଦେଖି ସହିପାରୁନି ଶ୍ରୀ। ପାରିବ ଯଦି ମୋତେ କ୍ଷମା କରିଦେବ। ରହୁଛି, ତୁମର ବିବେକ।